ଏଟା ଥିଲା ବାହୁଡ଼ା ଦିନର ଭିଡ଼ିଓ। ସକାଳୁ ସକାଳୁ ଉଠିକିରି ଘର ଘରା ଟିକେ ସଫାସୁତର କରିଦେଇଥିଲି। କାଁ ହେଲା ଯେ ବେଲେ ସେଦିନ ବହୁତଟେ କାମ ଥିଲା ଆଉ ଘରକେ ନାନୀ ଘରେ ବି ଆସିଥିଲେ। ବାହୁଡ଼ା ଦିନ ନେନେକେ ଭାତ ଖୁଆବାର ଥିଲା। ଆଉ ଇତାକେ ତ ପୁରୀ ନେମୁ ଭାବୁଥିଲୁ ଭାତ ଖୁଆବାର୍ ଲାଗି ଯେ, ଇତାର ଲଗନଟା ଏନ୍ତା ଦିନ ବାହାରିଲା ଯେ ପୁରୀ କାଣା ନେବ ବାହୁଡ଼ା ଦିନ। ସାଧା ଦିନ ତ ପୁରୀରେ ରଥଯାତ୍ରାରେ ଯେନ୍ ଭିଡ଼ ହଉଛନ୍ ଯେ, ଆଉ ଛୋଟ ଛୁଆକେ ଧରିକରି ଯାଇ ହେବା କାଁ ଏତ୍କି ଭିଡ଼ରେ? ତ ଇନେ ଖୁଆଇ ଦଉଁ, ପଛେ ପୁରୀ ଯିମା ବୋଲି ଡିସାଇଡ଼୍ କରାହେଲା। ତ ସକାଳୁ ସକାଳୁ ଉଠିକିରି ଆସିକିରି ସବୁ ପନିପରିବା କଟାକୁଟି କଲି। ଭାବୁଥିଲି ଅରୁଆ ଭାତ କର୍ମି ଦଶମିଟା ଯେହେତୁ, ଡାଲମା, ତରକାରୀ, ଖିରି, ଆମ୍ବିଲ ଆଉ ଚିପ୍ସ, ପନିର ଏସବୁ କରାହେଇଥିଲା। ସବୁ କାମ ସାରିଲା ପରେ ପୁତୁଲକେ ଗୁଧେଇ ଆସିଥିଲି, ଯେହେତୁ ତାକେ ଭାତ ଖୁଆବା ଲଗନଟା ଥିଲା 10:30 ବଜେ। ଗୁଧେଇ ଗୁଧା ସାରିଲା ପରେ ଇତାକେ ରେଡ଼ି କଲି। ରେଡ଼ି କରି ସାରିଲି ଆଉ ମନ୍ଦିର ଯାଇଥିଲୁ। ମନ୍ଦିର ଯାଇଥିଲୁ, ଇତାକେ ଟିକେ ଦର୍ଶନ କରେଇ ଦେଇକରି ଭୋଗ ବି ଆନବାର ଥିଲା, ଅନ୍ନପ୍ରସାଦ ଇତାକେ ଯେହେତୁ ଖୁଆବାର ଥିଲା। ଆସି ସାରିଲା ପରେ ମନ୍ଦିରରୁ ସବୁ ଥାଲି ରେଡ଼ି କରିଦେଲି ଇତାକେ ଭାତ ଖୁଆବାର ଲାଗି। ଟାଇମ୍ ହେଇଯାଇଥିଲା ନା ଯେହେତୁ, ଆଉ ତାର୍ ପରେ ଭାତ ଖୁଆବାର ଲାଗି ପ୍ରୋସେସଟା ଇତାକେ ଷ୍ଟାର୍ଟ କରିଥିଲେ। ଦେଖ କେନ୍ତା ହଉଛି ଯେ, ଗୋଟେ ଜାଗାରେ ବସି ପାରବା କାଁ କେଟେ ଛୁଆ? ପାଞ୍ଜଲ ଗୋଟେ ପିନ୍ଧେଇ ଦେମେ ବେଲେ ପୁରା ଲାତ କୁଟେଇ ଦଉଛେ ନ। ଖୁଆବା ଖାଇବାର୍ ଲାଗି ଦେଲେ ବି କେବେ କାହାରିନେ ଟିକେ ନାଇଁ ରହେ କେନେ ଇଏ। ହେଥିର୍ଲାଗି ବି ଏସବୁ ଭୁରକୁଟି। ତାର୍ ନାନା ଖୁଆଇ ସାରିଲା ପରେ ତାର୍ ବାପା ଖୁଆଲେ, ତାର୍ ପରେ ମୁଇଁ ଖୁଆଇ ସାରିଲି। ଏସବୁ ଧନ୍ଦା ପରେ ସେ ଡ୍ରେସଟା ପିନ୍ଧିକରି ଚିଡ଼ଚିଡ଼ା ହେଇଯାଇଥିଲା ନଇ। ଏ ସାଧା ଡ୍ରେସଟେ ପିନ୍ଧେଇ ଦେଲା ବେଲେ କେନ୍ ଖୁସି ଦେଖ। ମୋର୍ ଭଞ୍ଜାମାନଙ୍କୁ ଟିକେ ଦେଖ, ସାଧା ଏମାନଙ୍କର କେତେବେଲେ ରାଶି ଫଲ ନି ପଟେ। ମୋବାଇଲ ଦେଖିଲା ବେଲେ ସେନୁ ଖାଇଦେଲା ବେଲେ ଖଟକେ ହେଇକିରି ମୋବାଇଲ ଦେଖୁଛନ୍। ମୋର୍ ଝିଅକେ ଫେର୍ ଡାକୁଛନ୍ ଯେ ଆରେ ମୋବାଇଲ ଦେଖମା ବୋଲି। ମୋବାଇଲ ଦେଖି ସାରିଲା ପରେ ନନା ଭାଞ୍ଜିର ଫଟୋସୁଟ୍ ଟିକେ ହେଇଥିଲା। ତାର୍ପରେ ରଥ ଛିଏଁ ନେଇଥିଲୁ ପୁତୁଲକେ। ବାହୁଡ଼ା ଦିନ ରଥ ବି ଛିଆଁସନ୍ କହିଲେ, ଆଉ ତାର୍ପରେ ଭାତ ନି ଖାଇଥାଏ ତାହେଲେ ବୋଲି ରଥ ନି ଛିଏଁ। ସେଦିନ ଭାତ ବି ଖାଇଲା ଆଉ ରଥ ବି ଛିଏଁଥିଲା।